নিশ্চিত ভাবে যেতবে জনে দায়িত্ব সম্পন্ন এবং জনে পূর্বতন মন্ত্রী পূর্বতন বিধায়ক এবং ইয়ে সরকারি বাসভবন অন্তু সেটি যেভাবে ভাবে ইয়ে কার্যতা সাধিকা জনে তা ভাবে সে কুকুর লগাইকে গেলে নিশ্চিত ভাবে সে অপরাধী এবং তা অপরাধ অনুসারে তাঁর উপরে দৃঢ় কার্যানুষ্ঠান হওয়ার আবশ্যকতা তাঁর গিরব্য হবার আবশ্যকতা আছে କିନ୍ତୁ ତା ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ତାଙ୍କର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳ ନେତା ଏ କଥାରେ ମଧ୍ୟ ମୁହଁ ଖୋଲିବାର ଆବଶ୍ୟକତା ଅଛି ସିଏ ମୁହଁ ଖୋଲନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରରେ ଗଣମାଧ୍ୟମ ଏବଂ ସମ୍ବାଦ ସରବରାହ ସଂସ୍ଥା ଏବଂ ଯେଉଁମାନେ ପ୍ରତିନିଧି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ગણતંત્ર ચતુર્થ સ્તંભ કુવાય કે પુલિસ નાલી આખી દેખાઈ ગણમાધ્યમ સંસ્થા ઓ સાંબાદિકર કંઠરોધ કરી ગત જે સરકાર નવીન બાબુ સરકાર નવીન બાબુ સરકારને સબુણે એક છું સી હું બબર હું કનક હું સંવાદ હું ବା ଆଉ ଅନେକ ଯେଉଁ ବିଭିନ୍ନ ଗଣମାଧ୍ୟମର ସଂସ୍ଥା ରହିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ନବୀନ ବାବୁଙ୍କ ସରକାରରେ ଯେତେବେଳେ ସେମାନେ କୌଣସି ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବା ସରକାରୀ ନେତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର କଳା କାରନାମାକୁ ଯେତେବେଳେ ଚତୁର୍ଥ ସ୍ତମ୍ଭ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଭାବରେ ସମ୍ବାଦ ସରବରାହ ସଂସ୍ଥାମାନେ ଯେଉଁ କାର୍ଯ୍ୟ କରିବା କଥା ତାଙ୍କ ଦାୟିତ୍ୱ କରିବା କଥା ସେ ଦାୟିତ୍ୱକୁ ଯେତେବେଳେ ନିର୍ବାହ କରିଛନ୍ତି ସେତେବେଳେ ବିଗତ ନବୀନ ବାବୁଙ୍କ ସରକାରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଅତୀତରେ ଇଭିନ୍ ବିଥ୍ ଯଦି ଆମେ ଦେଖିବା ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ବାବୁଙ୍କୁ ମଧ୍ୟ ଗିରଫ କରିବା ତାଙ୍କୁ ଜେଲ୍ରେ ରଖିବା এবং এম অনেক অনেক সাংবাদিক বন্ধু মধ্য জেল যা পড়ছে এবং রাগর এবং রোষর শিকার হওয়া পড়েছে বিজু জনতা দলের এবং তাজে সরকার। এবং তাপরে এত যেত সরকার দুর্নীতি ভ্রষ্টাচার পদে পড়িযার ভয় ঘারা সেত বিধানসভা যাওয়া বন্দ করে দিয়েগলা ଲୋକସେବା ଭବନକୁ ମଧ୍ୟ ଯାହା ସଚିବାଳୟକୁ ମଧ୍ୟ ଯିବା ବନ୍ଦ କରିଦିଆଗଲା ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଦୌଡ଼ି ବାନ୍ଧିକିରି ମଧ୍ୟ ସାମ୍ବାଦିକମାନଙ୍କୁ ଅବରୋଧ କରାଗଲା ଏ କଥା ଆମେ ଦେଖିଛୁ ଏବଂ ସମସ୍ତେ ଦେଖିଛନ୍ତି କିନ୍ତୁ ଗତକାଲି ଇଏ ସବୁର ସୀମା ଟପିଯାଇଛି ସବୁର ସୀମା ଟପିଗଲା ଗତକାଲି ଯେଉଁଭଳି ଭାବରେ ଇଏ ସମସ୍ତେ ଜାଣିଛନ୍ତି ସେଠି ଯେଉଁଭଳି ଭାବରେ ତାଙ୍କର ସଂଗଠନ ସମ୍ପାଦକ ବବି ଦାସ ସେ ଦୁଇଟି ବଙ୍ଗଳାକୁ ଗୋଟିଏ ଆଲିସାନ ବଙ୍ଗଳାରେ ପରିଣତ କରିକି ଯେଉଁ ମହଲ ତିଆରି କରିଛନ୍ତି ଏବଂ ସେ ମହଲ ଯେତେବେଳେ ଆଜି ଭଙ୍ଗାରୁଜା ଚାଲିଛି ଏ କଥା ମଧ୍ୟ ସାମ୍ବାଦିକ ଭାବରେ ବା ସମ୍ବାଦ ସରବାହ ସଂସ୍ଥା ମଧ୍ୟ ଏ ଦାୟିତ୍ୱ ରହିଛି ସେ ଦୃଷ୍ଟିକୋଣରୁ ଯେତେବେଳେ ଅର୍ଗସର ସାମ୍ବାଦିକା ଜଣେ ମହିଳା ସାମ୍ବାଦିକା ଇଏ ଆଉ ଅନ୍ୟ ସାମ୍ବାଦିକ ମଧ୍ୟ ଯେଉଁମାନେ ଯେତେବେଳେ ସେ ଜାଗାକୁ ଗଲେ ଏଠି ତା ସାଇଡ଼୍ କ୍ୱାର୍ଟରରେ ଗଲାବେଳେ ସେଠି ଯେଉଁଭଳି ଭାବରେ କୁକୁର ଛାଡ଼ି ଦିଆଗଲା ଇଏ ଏତେ ଅମାନବ୍ୟ ଏବଂ ଏତେ ତଳୁକୁ ଖସିଗଲେ ଯେ ଇଏ ବିଜୁ ଜନତା ଦଳର ବରିଷ୍ଠ ନେତା ଯିଏ ସୂଚନା ପ୍ରସାରଣ ମନ୍ତ୍ରୀ ପୂର୍ବରୁ ଥିଲେ ଜଳସମ୍ପଦ ମନ୍ତ୍ରୀ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ରଘୁନନ୍ଦନ ଦାସ એવું નિજે નિજે એકર્મી ધરિકિરી ધમકે કુકુર છાડી દે મહ સાંબાદિકા આઠું અમાન્ય કથ આઠું અગણતાંત્રિક કથા કે નહીપરે કે સ્પષ્ટ અનુમય હું છે સ્પષ્ટ અનુમય હું છે જે દુર્ન ભ્રષ્ટાચાર આસુ છે એ સિભગત જેત દુર્નિ ભ્રષ્ટાચાર કથલા અને દુર્ન ભ્રષ્ટાચાર બેઆઈન નિર્માણ હોય છે પૂણી બેઆઈન ભંગાજ કથા જેત ସାମ୍ବାଦିକ ଭଉଣୀଟି ଯାଇକି ସେ କଥାକୁ ଉତ୍ତୋଳନ କରୁଛି ବା ସେ ଯାଇକି ସେଠି ପହଞ୍ଚିଯାଇଛି ସେ ସମୟରେ ତାକୁ ଘଉଡ଼ିବା ପାଇଁ କୁକୁର ମାନେ ମାରାତ୍ମକ କଥା ଯାହାକୁ କୁକୁର ଖୋଲି ଦିଆଗଲା ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଅତ୍ୟନ୍ତ ଭୟାନକ ଦୃଶ୍ୟ ଥିଲା ତାହା କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଏଠୁ କହିବୁ ଯେ ନିରବ ଦ୍ରଷ୍ଟା ସାରିଛନ୍ତି ଯେ ତାଙ୍କ ଦଳର ନେତା ବିଜୁ ଜନତା ଦଳର ସଭାପତି ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ବାବୁ ସେ ବି ଏପର୍ଯ୍ୟନ୍ତ ନିରବ ସାରିଛନ୍ତି ଅନେକ ଏ ଘଟଣା ଘଟିଯିବାର ଚବିଶ ଘଣ୍ଟାରୁ ଅଧିକ ହେଇଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେ ନିରବ ଦ୍ରଷ୍ଟା ସାରିଛନ୍ତି ପଦଟିଏ ମଧ୍ୟ ମୁହଁ ଖୋଲିଲେ ନାହିଁ ଅତୀତରେ ଯେଉଁଭଳି ଭାବରେ ମାନସିକତା ଏବଂ ଯେଉଁଭଳି ଭାବରେ ଅହଙ୍କାର ଭିତରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା संवाद सरबराह संस्था मला आक्रमण जो दुर्नीती भ्रष्टाचार को घोडावा घोडेवा जोळी भाविक आक्रमण से करू हीन मानसिकता जेव्हा अहंकार मानसिकता एपर्यंत जाईनाही काल जहां प्रमाणित होला क्षमतू गे मनसिकता त्यातुरी नाही लोके जत विदा पर से अहंकार मुंडू उतुरी नाही का मे ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ କୁକୁର ଛାଡ଼ି ଦେଇକରି ତାଙ୍କୁ ଆକ୍ରମଣ କରିବାର ଯେଉଁ ଅପଚେଷ୍ଟା କଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତେଣୁ ଏଭଳି ଅମାନବୀୟ ଘଟଣାକୁ ଯେତେ ନିନ୍ଦା କଲେ ବି ତା କମ୍ ହେବ ତେଣୁ ମୁଁ ଆମେ ଆଶା କରିବୁ ଯେ ବିଜେଡ଼ି ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁ କମ୍ ସେ କମ୍ ଏ ଘଟଣା ସମ୍ପର୍କରେ ତାଙ୍କ ସରକାର ଥିଲାବେଳେ ଏସବୁ କଥାକୁ ଆଖିବୁଜି ଦେଇଥିଲେ ଏବଂ ତାଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ହେଉଛି ଆଜି ବି ଆମେ ଅନୁଭବ କରୁଛୁ ଆଜି ବି ମଧ୍ୟ ତାଙ୍କ ନିରବ ନିର୍ଦ୍ଦେଶରେ ଏବଂ ତାଙ୍କ ଇଙ୍ଗିତରେ ଯେତେବେଳେ ତାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ତାଙ୍କ ସଂଗଠନ ସମ୍ପାଦକର ଦୁର୍ନୀତି ଭ୍ରଷ୍ଟାଚାର ପଦରେ ପଡ଼ିଯାଉଛି ସେଇଥିପାଇଁ ତାଙ୍କ ଇଙ୍ଗିତରେ ମଧ୍ୟ ଏ କାର୍ଯ୍ୟ ହେଉଛି ବୋଲି ଆମେ ଅନୁଭବ କରୁଛୁ ତେଣୁ ଆମେ ଆଶା କରୁଛୁ ନବୀନ ବାବୁ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ ଆଉ କାଳ ବିଳମ୍ବ ନ କରିକିରି ଏ ଘଟଣାର ଏଭଳି ଭାବରେ ସମ୍ବେଦନଶୀଳ ଘଟଣା ଉପରେ ନିଶ୍ଚିନ୍ତ ଭାବରେ ମୁହଁ ଖୋଲିବେ ମୁହଁ ଖୋଲନ୍ତୁ ଏ କଥା ଆମେ ଏଠି ଆଶା କରୁଛୁ ତେଣୁ ଆମେ ଜାଣିବୁ ଯେ ନବୀନ ବାବୁ ଯେ ନିରବ ଅଛନ୍ତି ନା ଏ ଘଟଣାକୁ ପ୍ରତି ତାଙ୍କର କେତେ ଦୂର নীরব রই কিমতি রাখি বা এ ঘটনা নিন্দা করছেন সে কথা প্রমাণিত হব তো আমি আশা করছু যে নবীন বাবু এ সম্পর্কের মুহ নিশ্চিত ভাবে বলে জনে দায়িত্ব সম্পন্ন এবং জনে পূর্বতন মন্ত্রী পূর্বতন বিধায়ক এবং ইয়ে সরকারি বাসভবন কিন্তু সেটি যেভাবে ভাবে ইয়ে কার্যতা সাধিকা জনে তা ভাবে সে কুকুৰ লগাইকে গলে নিশ্চিত ভাৱে সি অপৰাধী তৰ অপৰাধ অনুসাৰে তোৰে দৃঢ় কাৰ্যানুষ্ঠান হোৱাৰ আৱশ্যক তেওঁৰব্য হবাৰ আৱশ্যকতা অ কিন্তু তাৰ পূৰ্বকৰে সভাপতি পূৰ্বত মুখ্যমন্ত্ৰী যি বিৰোধী দল নে এই কথাৰে মুহ খোলিবাৰ আৱশ্যকতা অঁ সি মুহ খোলন্তু